ନୂଆ ସଂସଦ ଭବନରେ କର୍ମଚାରୀମାନେ ନୂଆ ବର୍ଦ୍ଦି ସହ ନଜର ଆସିପାରନ୍ତି। ବଦଳିବ ସଂସଦ କର୍ମଚାରୀଙ୍କ ଡ୍ରେସ୍ କୋଡ୍, ଯେଉଁଥିରେ ଭାରତୀୟତାର ଝଲକ ଦେଖିବାକୁ ମିଳିବ। ସେପ୍ଟେମ୍ବର 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ପାଞ୍ଚ ଦିନ ଧରି ଚାଲିବାକୁ ଥିବା ଏହି ଅଧିବେଶନରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ନୂଆ ସଂସଦରେ ନୂଆ ବର୍ଦ୍ଦିରେ ନଜର ଆସିବେ ସଂସଦର ସମସ୍ତ କର୍ମଚାରୀ। ଏଥିସହିତ ଉଭୟ ଲୋକସଭା ଏବଂ ରାଜ୍ୟସଭାର ମାର୍ଶାଲମାନେ ମୁଣ୍ଡରେ ମଣିପୁର ଟୋପି ପିନ୍ଧିପାରନ୍ତି। ସେହିପରି ଟେବୁଲ ଅଫିସର, ନୋଟିସ କାର୍ଯ୍ୟାଳୟ, ସାଂସଦୀୟ ରିପୋର୍ଟିଂରେ କାମ କରୁଥିବା ଅଧିକାରୀମାନେ ପଦ୍ମଫୁଲ ଆକୃତିର ସାର୍ଟ ପିନ୍ଧିପାରନ୍ତି। ଅନ୍ୟପଟେ ମହିଳା କର୍ମଚାରୀମାନେ ନୂଆ ଡିଜାଇନ୍ର ଶାଢ଼ୀରେ ନଜର ଆସିପାରନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।